ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭେନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଜ୍ୟୋତିଷକୁ। ଫ୍ରେଣ୍ଡସ୍, ଯେମିତିକି କହିସାରିଛି, ଆଜିର ଟପିକ୍ ହେଲା ପୁଷ୍କର ଯୋଗ। ପୁଷ୍କର ଯୋଗ ସାଧାରଣତଃ ଦୁଇ ପ୍ରକାରର, ତ୍ରିପୁଷ୍କର ଯୋଗ ଏବଂ ଦ୍ୱିପୁଷ୍କର ଯୋଗ। ପୁଷ୍କର ଯୋଗ ତିଥି, ବାର, ନକ୍ଷତ୍ର ଏହି ତିନୋଟିର ସମାବେଶରେ ସୃଷ୍ଟି ହୁଏ। ପ୍ରଥମେ ଦେଖିବା ତ୍ରିପୁଷ୍କର ଯୋଗରେ କେଉଁ କେଉଁ ତିଥି, କେଉଁ କେଉଁ ବାର ଏବଂ କେଉଁ କେଉଁ ନକ୍ଷତ୍ର ସାମିଲ ହୋଇଥାଏ। ଯେଉଁ ଯେଉଁ ନକ୍ଷତ୍ରର ତିନୋଟି ଲେଖାଏଁ ଚରଣ ଗୋଟିଏ ରାଶିରେ ଅବସ୍ଥାନ କରିଥାନ୍ତି, ସେମାନେ ହେଲେ ତ୍ରିପୁଷ୍କର ନକ୍ଷତ୍ର। ସେଗୁଡ଼ିକ ହେଲେ କୃତିକା, ପୁନର୍ବସୁ, ଉତ୍ତରା ଫାଲ୍ଗୁନୀ, ବିଶାଖା, ଉତ୍ତରାଷାଢ଼ା, ପୂର୍ବଭାଦ୍ରା, ଏସବୁ ନକ୍ଷତ୍ର। କେଉଁ କେଉଁ ବାରରେ ତ୍ରିପୁଷ୍କର ଯୋଗ ହୁଏ? ରବିବାର, ମଙ୍ଗଳବାର, ଶନିବାର। କେଉଁ କେଉଁ ତିଥିରେ ତ୍ରିପୁଷ୍କର ଯୋଗ ହୁଏ? ଦ୍ୱିତୀୟା ତିଥି, ସପ୍ତମୀ ତିଥି, ଦ୍ୱାଦଶୀ ତିଥି। ତାହେଲେ ନିୟମଟି ହେଲା, କୌଣସି ରବିବାର, ମଙ୍ଗଳବାର ଏବଂ ଶନିବାର ଦିନ ଦ୍ୱିତୀୟା ତିଥି, ସପ୍ତମୀ ତିଥି ଏବଂ ଦ୍ୱାଦଶୀ ତିଥିରେ କୃତିକା, ପୁନର୍ବସୁ, ଉତ୍ତରା ଫାଲ୍ଗୁନୀ, ବିଶାଖା, ଉତ୍ତରାଷାଢ଼ା, ପୂର୍ବ ଭାଦ୍ରପଦ ନକ୍ଷତ୍ର ଯଦି ପଡ଼ିଥାଏ, ତାହେଲେ ତ୍ରିପୁଷ୍କର ଯୋଗ ସୃଷ୍ଟି ହୁଏ। ଦ୍ୱିପୁଷ୍କର ଯୋଗରେ ସେହି ସମାନ ତିଥି, ବାର ଗ୍ରହଣ କରାଯାଏ, କିନ୍ତୁ ନକ୍ଷତ୍ର ଅଲଗା ନିଆଯାଏ। ଯେଉଁ ନକ୍ଷତ୍ର ଗୁଡ଼ିକର ଦୁଇ ପାଦ ଗୋଟିଏ ରାଶିରେ ଅବସ୍ଥାନ କରିଥାନ୍ତି, ସେଗୁଡ଼ିକୁ ଦ୍ୱିପୁଷ୍କର ନକ୍ଷତ୍ର କୁହାଯାଏ। ସେମାନେ ହେଲେ ମୃଗଶିରା, ଚିତ୍ରା, ଧନିଷ୍ଠା। ପୁଷ୍କର ଯୋଗର ଫଳାଫଳକୁ ନେଇ ଏମିତି ମାନ୍ୟତା ଅଛି ଯେ ତ୍ରିପୁଷ୍କର ଯୋଗରେ କିମ୍ବା ଦ୍ୱିପୁଷ୍କର ଯୋଗରେ କାହାର ମୃତ୍ୟୁ ହେଲେ ସେହି ପରିବାରର ଆଉ ଦୁଇ ତିନି ଜଣଙ୍କର ମୃତ୍ୟୁ ହୁଏ କିମ୍ବା ମୃତ୍ୟୁ ତୁଲ୍ୟ କଷ୍ଟ ହୁଏ, କିମ୍ବା ଏହି ଯୋଗରେ ଯେଉଁ ବସ୍ତୁ ନଷ୍ଟ ହୋଇଯାଏ, ତାହେଲେ ତା ସହିତ ଆହୁରି ଦୁଇ ତିନିଟି ବସ୍ତୁ ନଷ୍ଟ ହୋଇଥାଏ ବା କ୍ଷତି ହୋଇଥାଏ। ମୁଁ ଯେତେ ଦୂର ଅବଜର୍ଭ କରିଛି, ଏହି ଯୋଗକୁ ନେଇ ଲୋକମାନଙ୍କ ମନରେ ଭୟ ବହୁତ ରହିଛି। ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ସାମାନ୍ୟ କିଛି ଦାନ ଦେଇ କିମ୍ବା ପୁଷ୍କର ଶାନ୍ତି ହୋମ କରି ଏହି ଯୋଗକୁ ଶାନ୍ତି କରାଯାଇପାରେ। ଏହା ତ ଥିଲା ନେଗେଟିଭ୍ ଇଫେକ୍ଟ। ଏହି ଭିଡ଼ିଓ କରିବାର ତାତ୍ପର୍ଯ୍ୟ ଥିଲା, ମୁଁ କେମିତି ତ୍ରିପୁଷ୍କର ଯୋଗ ଏବଂ ଦ୍ୱିପୁଷ୍କର ଯୋଗର ପଜିଟିଭ୍ ଇଫେକ୍ଟ ବାବଦରେ ଆପଣଙ୍କୁ କହିବି। ଏହାକୁ ଯଦି ଆମେ ପଜିଟିଭ୍ ଦୃଷ୍ଟିରୁ ଦେଖିବା, ତାହେଲେ ଦ୍ୱିପୁଷ୍କର ଯୋଗ ବା ତ୍ରିପୁଷ୍କର ଯୋଗରେ ଆପଣଙ୍କୁ ଯଦି କିଛି ପ୍ରାପ୍ତି ହୁଏ, ତାହେଲେ ମଧ୍ୟ ଏହି ଯୋଗର ପ୍ରଭାବରୁ ଆପଣଙ୍କୁ ସେହି ସବୁ ବସ୍ତୁ ଦୁଇ ତିନି ଥର ପ୍ରାପ୍ତ ହେବ। ଅର୍ଥାତ୍ ଏହି ଯୋଗରେ ଯଦି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେଉଛି କିମ୍ବା ଭେହିକଲ୍ ପରଚେଜ୍ କରୁଛନ୍ତି କିମ୍ବା ପ୍ରପର୍ଟି ପରଚେଜ୍ କରୁଛନ୍ତି ବା ପ୍ରପର୍ଟି ପ୍ରାପ୍ତି ହେଉଛି, ତାହେଲେ ଏହି ଯୋଗର ପ୍ରଭାବରୁ ଆପଣଙ୍କୁ ଏହା ମଲ୍ଟି ଟାଇମ୍ ପ୍ରାପ୍ତ ହେବ। ତେଣୁ କୌଣସି ମୂଲ୍ୟବାନ ବସ୍ତୁ କ୍ରୟ କଲାବେଳେ ବା ମେଣ୍ଡିଂ କଲାବେଳେ, ତିଆରି କଲାବେଳେ ଏହି ଯୋଗର ଲାଭ ନିଶ୍ଚିତ ଭାବରେ ଉଠାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।